ଲେଟର୍ କୁ ପାଟି ତୁଣ୍ଡ ହେଇନି ମାନେ ସେ ଆସିଥିଲେ ମୁଁ ବି ଜାଣିନି ସେ ମହି ହସି ମହିଳା କୋଉଠୁ ଆସିଥିଲେ। ଆମେ ହେଲାଣି 20 ଦିନ ହେଲାଣି ସେ ଜାଗାରେ ଖୋଲିଛୁ, ଆମର ଆଲଟମେଣ୍ଟ ହେଇଯାଇଥିଲା, ଟେମ୍ପରେରି ଆଲଟମେଣ୍ଟ ହେଇଛି। ଆଗରୁ ଆମକୁ ସେ କିଅସ୍କ ଦିଆଯାଇ ନାହିଁ, ଆମକୁ ସେ ଫ୍ରଣ୍ଟ ସ୍ପେସ ଓପନ ସ୍ପେସ ଟା ଦିଆଯାଇଛି। ତ ଆମେ କଣ କରୁ, ଯେତେବେଳେ 100 ଲୋକଙ୍କୁ ଖାଇବା ହୁଏ କିଆ ସୋନାଟରେ ଖାଇବା ନେଇକି ଆସୁ, ଯେତେବେଳେ ଅଧିକ ହୁଏ ଆମେ କଣ କରୁ 50 ରୁ 100 କାର୍ରେ ନେଇକି ଆସୁ, ବାକି ଆମେ ଅଟୋରେ ନେଇକି ଆସୁ। ତ ସେ ଜାଗା ପହଞ୍ଚିଲା ବେଳକୁ ସେ ଅଲରେଡି ମୋ ପିଲାମାନେ ଆସିକି ପହଞ୍ଚିକି ଖାଇବା ସେଟଅପ୍ କରୁଥିଲେ, ଆମେ ପହଞ୍ଚି ନଥିଲୁ, ଆମେ ତାଙ୍କ ପଛରେ ଥିଲୁ। ଆସିଲା ବେଳକୁ ସେ ବହୁତ ଚିଲ୍ଲାଚିଲ୍ଲି କରୁଥିଲେ, ଆଉ ପିଲାମାନେ ମୋତେ ସଡନଲି ଫୋନ୍ କଲେ, କହିଲେ ମ୍ୟାଡମ୍ ଆପଣ କିଏ ଜଣେ ଆସୁଛନ୍ତି ଆଉ ଆଲଟମେଣ୍ଟ ଲେଟର୍ ମାଗୁଛନ୍ତି। ତ ମୁଁ ଭାବିଲି ବୋଧେ ସେଟା ପର୍ଟିକୁଲାର ସେଇ ଅଫିସର କେହି ଜଣେ ହେଇଥିବେ ଯିଏ ଆମକୁ ଆଲଟମେଣ୍ଟ ଲେଟର୍ ମାଗୁଛନ୍ତି, ଯେହେତୁ ଆମେ 2 ଜଣ ଆଭେଲେବୁଲ ନଥିଲୁ, ଆମେ ଶ୍ରେୟା ଛକ ପାଖରେ ଥିଲୁ, ପିଲା ଆସିକି ପହଞ୍ଚି ଯାଇଥିଲେଣି। ତ ଆମେ ତାଙ୍କୁ ଆଲଟମେଣ୍ଟ ଲେଟର୍ ସ୍କାନ୍ କରିକି ଫୋଟୋରେ ପଠେଇ ଦେଇଥିଲି। ସେ ଆମ ପିଲାଠୁ ଫୋନ୍ ଛଡ଼େଇକି ନେଇକି ସ୍କାନ୍ କରିକି ପେପର୍ ରଖିଲେ ନିଜ ପାଖରେ। ଠିକ୍ ଅଛି, ଯାହା ହଉ ସେ ଆଲଟମେଣ୍ଟ ଲେଟର୍ ଦେଖିଲେ, ଦେଖିକି ତାପରେ ଚାଲିଯିବା କଥା। ପର୍ଟିକୁଲାର ଯୋଉ ଅଫିସ ମୋତେ ଆଲର୍ଟ କରିଛି ତାଙ୍କ ସହିତ କଥା ହେବା କଥା, ସେଠି ଆସିକି ଗଣ୍ଡଗୋଳ କରିକି ସ୍ତ୍ରୀ ଲୋକମାନଙ୍କର ଯେମିତି ସେ କଥାବାର୍ତ୍ତା ହଉଥିଲେ, ମୋତେ ତ ଏଇଠୁ ଜଣାପଡ଼ିଗଲା କି ମାନେ ଅପୋଜିଟ୍ ଯୋଉ ଅଛନ୍ତି ଆମର ପାର୍ଟି ସେଥିରେ କେତେ ବଢିଆ ମହିଳା ସଶକ୍ତିକରଣ ହଉଛି। ସେ ଯୋଉ ହିସାବରେ ମୋର କଲଚର ଆଉ ରୁଟ୍ ବିଷୟରେ ଚିଲେଇକି ଆଡୁ ସିଆଡୁ କହିଲେ ମୋତେ ଭାରି ଦୁଃଖ ଲାଗିଲା। ହୋପଫୁଲି ଏଇ ଜିନିଷ ସେ ଦେଖନ୍ତୁ ଆଉ ଫିଲ୍ କରନ୍ତୁ କି ମହିଳା ସଶକ୍ତିକରଣ ଆଉ ସମ୍ମାନ କ'ଣ, ସେ ଟୋଟାଲି ବୁଝିପାରିଲେନି। ତାଙ୍କର ଯଦି କାମ ଥିଲା ଆଲଟମେଣ୍ଟ ଲେଟର ଆସିକି ଦେଖିକି ଯିବାର, ସେ ଦେଖିକି ଯାଇପାରିଥାନ୍ତେ। ଅନନେସେସରି ଏତେ ଚିଲ୍ଲା ଚିଲ୍ଲି ଚିଲ୍ଲି କରିବାର କୌଣସି ଦେଖନ୍ତୁ, ପିଲା ଗୁଡା ଆସିକି ଥିଲେ, ସେ କହିଲେ ମୁଁ ଏଇ ଅଫିସରୁ ଆସିଛି, ମୋତେ ଆଲଟମେଣ୍ଟ ଲେଟର ଦେଖାନ୍ତୁ, ନହେଲେ ଆପଣ ଖୋଲି ପାରିବେନି। ତ ପିଲାମାନେ ଆମର ପ୍ୟାନିକ ହେଇକି ବାରମ୍ବାର ଫୋନ କଲେ, କହିଲେ ମ୍ୟାଡମ୍ ଆଉ ଆଲଟମେଣ୍ଟ ଲେଟର ପଠାଉ, ମୁଁ କହିଲି ମୁଁ ପଛରେ ଅଛି, ବଟ୍ ସେ କହିଲେ ମ୍ୟାଡମ୍ ପଠେଇ ଦିଅନ୍ତୁ, ସେ ପୁରା ବହୁତ ଚିଲ୍ଲା ଚିଲ୍ଲି କରୁଛନ୍ତି, ପିଲାଙ୍କ ସହିତ ବି ମିସବିହେଭ୍ କରିଥିଲେ। ଲେଟର ପାଇସାରିଲା ପରେ ବି ସେ ବହୁତ ଚିଲ୍ଲଉଥିଲେ, ବହୁତ ଚିଲ୍ଲଉଥିଲେ। ଆମେ ତ ନର୍ମାଲି ଯାଇ କଥା ହେଲୁ, ମ୍ୟାମ୍ କ'ଣ ହେଇଛି ବୁଝିବା ନା, ସେ ବୁଝିବାର କଣ୍ଡିସନ ରେ ଅଛି ସେ ଭିଡିଓଟା ଆପଣ ଦେଖିଥିବେ। ମୁଁ କେତେ ପୋଲାଇଟଲି ତାଙ୍କୁ କହିଲି କି ଆପଣ ମୋତେ ବୁଝାନ୍ତୁ, ମୁଁ ବୁଝିବି କ'ଣ କହୁଛନ୍ତି, ଆପଣ କିଏ ମୁଁ ଜାଣିନି, ଆପଣ କିଏ ମୁଁ ଟୋଟାଲି ଜାଣିନି କିଏ ସେ ଆଜି ଯାଏ। ମୁଁ ଯେତେବେଳେ ଦେଖିଲି ସେ କହିଲେ କି ମୁଁ ଏ ପର୍ଟିକୁଲାର ଅଫିସର ଜଣେ ଚେୟାରମ୍ୟାନ ୟା ଯିଏ ବି, ତ ତାପରେ ମୁଁ ତାଙ୍କୁ ରିପ୍ଲାଏ ଦେଲି କି ମ୍ୟାଡମ୍ ଆପଣ ବୁଝେଇ ଦେଇଥାନ୍ତେ କି ମୁଁ ଆଲଟମେଣ୍ଟ ଲେଟର ଦେଖିବା ପାଇଁ ଆସିଛି। ସେ କିଛି ଫାଇନ୍ ପକେଇ ନାହାନ୍ତି, ସେ କିଛି ବନ୍ଦ କରିନାହାନ୍ତି, ଆଜି ରାମ ନବମୀ ଥିଲା ସେଥିପାଇଁ କାରଖାନା ସେଠି ଖାଇବା ବନ୍ଦ କରିଛି, ବଟ୍ ଲସି ଫସି ମୋ ପିଲାମାନେ ଆସିକି ଦେଇକି ଯାଇଛନ୍ତି, ବଟ୍ କାରଖାନା କାଲି ଖୋଲିବ, ଯେହେତୁ ସେଟା ଆମର ଟେମ୍ପରାରୀ ଆଲଟମେଣ୍ଟ ହେଇଛି। ତ ଏତେ ସବୁ ଜିନିଷ ହେଲା ପରେ ମୁଁ ଜାଣିନି ସେ ଟେମ୍ପରାରୀ ଆଲଟମେଣ୍ଟ କେତେବେଳେ ସେ ବନ୍ଦ କରିଦେବେ, କିନ୍ତୁ ଏବେ ଯାଏ ମୋ ପାଖରେ ଟେମ୍ପରାରୀ ଆଲଟମେଣ୍ଟ ଲେଟର ଅଛି। ତ ସେ ଜିନିଷ ନେଇକି ପଳେଇ ଯାଇଥାନ୍ତେ ଆରାମରେ, ଯେମିତି ନର୍ମାଲି ଅଫିସିଆଲ ଗୁଡା କରନ୍ତି, ଏମିତି ଚିଲ୍ଲା ଚିଲ୍ଲି କରିକି ମୁଁ ଆପଣଙ୍କୁ ବୁଝେଇ ପାରିବିନି, ଏସବୁ ଭଲ ଲାଗୁନି, ବହୁତ ଖରାପ।